ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ଆମର ଅନୁସୂଚିତ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀ ସମାଜର ସମସ୍ତ ପରିବାର ବର୍ଗଙ୍କୁ ମୋର ସାଦର ପ୍ରଣାମ। ପେସା ଆଇନକୁ ଆମେ ଅନୁସୂଚିତ ଅଞ୍ଚଳରେ ପଞ୍ଚାୟତ ସମ୍ପ୍ରସାରଣ ଅଧିନିୟମ ଭାବେ ଜାଣୁ। ଏହି ଆଇନ 1996 ମସିହା ଡିସେମ୍ବର ମାସ 24 ତାରିଖ ଠାରୁ କାର୍ଯ୍ୟକାରୀ ହୋଇ ଆସୁଅଛି। ପେସା ଆଇନ ଅନୁସାରେ ନିର୍ବାଚନ ଅନୁଷ୍ଠିତ କରିବାରେ ଆମ ରାଜ୍ୟ ହେଉଛି ଏକ ଅଗ୍ରଣୀ ରାଜ୍ୟ। ଭାରତ ସରକାରଙ୍କର ପଞ୍ଚାୟତରାଜ ମନ୍ତ୍ରଣାଳୟ ଓ ଜନଜାତୀୟ ବ୍ୟାପାର ମନ୍ତ୍ରଣାଳୟର ମିଳିତ ଉଦ୍ୟମରେ 24 ଡିସେମ୍ବର 2025କୁ ଜାତୀୟ ପେସା ମହୋତ୍ସବ ଭାବେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାଠାରେ ଆୟୋଜିତ କରାଯାଉଅଛି। ଉକ୍ତ ସମାରୋହରେ ଓଡ଼ିଶା ସମେତ 10ଟି ପେସା ରାଜ୍ୟର ବିଭିନ୍ନ ଅନୁସୂଚିତ ବର୍ଗର ପଞ୍ଚାୟତ ପ୍ରତିନିଧି ତଥା ମହିଳା ଓ ଯୁବପିଢ଼ି ଯୋଗଦାନ କରି ନିଜ ସମ୍ପ୍ରଦାୟର କ୍ରୀଡ଼ା କୌଶଳ, ନୃତ୍ୟ, ସଙ୍ଗୀତ ଓ ସାଂସ୍କୃତିକ ପରମ୍ପରା ପ୍ରଦର୍ଶନ କରିବେ। ଏହି ପରିପ୍ରେକ୍ଷୀରେ ସମସ୍ତ ପେସା ଅଞ୍ଚଳରେ ଡିସେମ୍ବର 24 ତାରିଖରେ ସ୍ୱତନ୍ତ୍ର ଗ୍ରାମ ସଭା ଆୟୋଜନ କରାଯିବ। ତେଣୁ ମୁଁ ଅନୁସୂଚିତ ଅଞ୍ଚଳର ସମସ୍ତ ନାଗରିକଙ୍କୁ ଅନୁରୋଧ କରୁଛି ଯେ ଏଥିରେ ବହୁଳ ଭାବେ ଯୋଗଦାନ କରି ଗ୍ରାମ ସଭାକୁ ସଶକ୍ତ କରାନ୍ତୁ ଏବଂ ଲୋକତନ୍ତ୍ରକୁ ତୃଣମୂଳ ସ୍ତରରେ ସୁଦୃଢ଼ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।